ছাত্রীকে যৌন নির্যাতনা অভিযোগ এভাবে ঘটনা ঘটিছে জয়পুর মহিলা মহাবিদ্যালয়ের দুইজন ছাত্রী ইংরাজী বিভাগ মুখ্য বিকাশ চন্দ্র বেহরাঙ্ নামে এভাবে সঙ্গীন অভিযোগ আনিছেন ইংরাজীর সম্মান বিভাগের দুইজন ছাত্রী সে কহবা অনুযায়ী শ্রী বেহরা সে অশালীন ব্যবহার করে কলেজ ছুটি হওয়া পরে সে অটকাউলে এবং মোবাইলে কল করে সে অশ্লীল কথা কহা সহ হোয়াটসঅপে সে আপত্তিজনক চ্যাটিং করুলে এনে কলেজ অধ্যক্ষ জনাইবা পরে যৌন নির্যাতনা নিবারণ সেলে বৈঠক ডকা তাঙ্ক অধ্যক্ষতার বসিবা এই বৈঠকরে চারিজন সদস্য এবং দুইজন প্রশাসক উপস্থিত লে তবে অভিযোগ সম্পর্কে আলোচনা করা অভিযোগ আনিথিবা ছাত্রী মানক বয়ান রেকর্ড করেছিল সেল কেবল থরে নুহ এনে বারম্বার উক্ত শিক্ষকঙ্ক বিরুদ্ধে বৈঠক বসিলে এপর্যন্ত শিক্ষকঙ্ক বিরুদ্ধে সেভাবে কিছু আখিদৃশিয়া পদক্ষেপ নিয়া যায় না তেমন তুরন্ত অভিযোগের নিরপেক্ষ তদন্ত করা যাই দৃঢ় কার্যানুষ্ঠান লাগি ছাত্রী মানে দাবি করেছেন ପିଲାଙ୍କୁ ଗତ ଅକ୍ଟୋବର 1 ତାରିଖରେ ଆସିକି କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କ ଡିପାର୍ଟମେଣ୍ଟ ଇଂଲିଶ ଡିପାର୍ଟମେଣ୍ଟର ସେକେଣ୍ଡ ଇୟର ପିଲା ସେମାନେ ଆସିକି ତାଙ୍କ ସାର୍ କ'ଣ ତାଙ୍କୁ କ'ଣ ମେସେଜ୍ କରିଛନ୍ତି ବୋଲି ସେ ଅନୁସାରେ କମ୍ପ୍ଲେନ୍ ଦେଇଥିଲେ ଦେଲା ପରେ ମୁଁ କହିଲି ଯେ ନା ଯାହା କହିବା କଥା ଲିଖିତ ଆକାରରେ କୁହ ଲିଖିତ ଆକାରରେ ଦିଅ ବୋଲି କହିଥିଲି ତାପରେ ସେମାନେ ଲିଖିତ ଆକାରରେ ସେଦିନ ଦେଇଥିଲେ ଲେଖିକି ସବୁ ଦେଇଥିଲେ ରିପୋର୍ଟ ଦେଲା ପରେ ଆମେ ସାର୍ଙ୍କୁ ବି ଡାକିକରି ଗୋଟେ ମିଟିଂ କରିଥିଲୁ ସାର୍ ବି ସେଥିରେ ରାଜି ହୋଇଥିଲେ ତାପରେ ଆମେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ପାଇଁ ବୋଲିକି ଆମେ ଲେଖିଦେଇଛୁ ସେଥିରେ ଆଉ ଅଧିକ କଥା କିଛି ଆମେ ବର୍ତ୍ତମାନ କହିପାରିବୁନି ଏଇଟା ମୁଁ କହିବି ଏଇଟା ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଷଡ଼ଯନ୍ତ୍ର ଏଇଥିପାଇଁ କହିବି କାହିଁକିନା ଅଭିଯୋଗଟା ହୋଇଛି 2018 ମସିହାରେ ମୁଁ ମେସେଜ୍ କରିଛି ବୋଲି ଯାହା ପ୍ରମାଣ ଅଛି ମିଡ଼ିଆ ପାଖରେ ମୁଁ ଯାହା ମିଡ଼ିଆଠୁ ଜାଣିଛି 2018 ମସିହାରେ ମେସେଜ୍ ହୋଇଥିଲା ଆଉ 2019 ମସିହା ଅକ୍ଟୋବର 14 ତାରିଖ ଦିନ ମୋ କଲେଜରେ ମିଟିଂ କରିକି ମୋତେ କହିଲେ ତ ଏହା ଭିତରେ ମୋତେ ଗୋଟେ କଥା ପ୍ରତ୍ୟୟ ହେଉଛି ଯେ ଏଇଥର ପିଲାମାନଙ୍କୁ ଇନଷ୍ଟିଗେଟ୍ କରାଯାଇଛି ଆଉ ସେଥିରେ ଯେଉଁ ଆସିଛି ତ ତା ଦେହରେ କିଛି ବି କ୍ଲିଅର୍ ନାହିଁ ମୋର କହିବା କଥା ହେଉଛି ଯଦି ସମ୍ପୂର୍ଣ୍ଣ ମେସେଜ୍ ଥାଆନ୍ତା ଆଇ ମିନ୍ ଧରନ୍ତୁ ମୁଁ ପିଲାମାନଙ୍କ ସହିତ ଟିଚର୍ମାନଙ୍କର ହ୍ୱାଟ୍ସଆପ୍ କନ୍ଭରସେସନ୍ ହୁଏ ଆପଣ ଓଡ଼ିଶା ସାରା ପ୍ରାୟ କଲେଜରେ ବା ୟୁନିଭର୍ସିଟିରେ ସବୁଥିରେ ଦେଖିଥିବେ ଟିଚର୍ସମାନେ ଆଜିକାଲି ସୋସିଆଲ୍ ମିଡ଼ିଆରେ କନେକ୍ଟେଡ଼୍ ତ ସେଥିରେ ମୁଁ କ'ଣ ମେସେଜ୍ କରିଛି କ'ଣ ନ କରିଛି ସେଇଟା ଯଦି ଆମେ ପୁରା ଆରମ୍ଭରୁ ନ ପଢ଼ିବା ଆଉ ଯଦି ଛାତ୍ରୀ କହିବ ମୁଁ ହାରାସ୍ଡ ହୋଇଛି ବୋଲି ହାରାସ୍ଡ ହୋଇଛି ମାନେ ସେ ତ ସେଇ ପଏଣ୍ଟରେ ସେ କମ୍ପ୍ଲେନ୍ କରିବା କଥା ହାରାସ୍ଡ ହୋଇଛି ବୋଲି ହାରାସ୍ଡ ହେବା ପରେ ବର୍ଷେ ପରେ ତାପରେ ଯଦି ସିଏ କନ୍ଭରସେସନ୍ ମୋ ସହିତ ନ କରିଥାନ୍ତା ତାହେଲେ ଜାଣିଥାନ୍ତା ସେଇଟା ସେ ହାରାସ୍ ଫିଲ୍ କରିଛି କିନ୍ତୁ ତାପରେ ଆପଣ ବି ଯଦି ଆଇଟି ସେଲ୍ ଦ୍ୱାରା ଆପଣଙ୍କୁ ମ୍ୟାଟରଟାକୁ ପୁରା ଚେକ୍ କରିବେ ଆପଣଙ୍କୁ ଲାଗିବ କୌଣସି ନା କୌଣସି ଜାଗାରେ ସେମାନେ ମୋ ସହିତ ପୁଣି କଥା ହୋଇଛନ୍ତି ଆଉ ମୁଁ ସେମିତି କିଛି ଖରାପ ବ୍ୟବହାର ସେମାନଙ୍କ ସହିତ କରିନି ଆଉ ଯାହାଫଳରେ କି ତାଙ୍କର କ୍ଲାସ୍ ମଧ୍ୟ ମୁଁ ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସ୍ଲି ତାଙ୍କର କ୍ଲାସ୍ ନେଇଛି ଆଉ ମୁଁ ଏ ଅଭିଯୋଗ ବିଷୟରେ ମଧ୍ୟ ସେମାନେ ମଧ୍ୟ ମୋତେ କିଛି କେବେ କିଛି କହିନାହାନ୍ତି କି ସେମାନେ ଏମିତି ଅଭିଯୋଗ କରିଛନ୍ତି କି କ'ଣ